ମନ୍ଥରା ତୁ ଯାହା କହୁଛୁ ସତ କହୁଛୁ ମନ୍ଥରା। ହେଲେ ରାଜା ତ ସତ୍ୟ କରିଥିଲେ ରାମଙ୍କୁ ରାଜା କରିବା ପାଇଁ। ହେଲେ ତୁ କେମିତି କହୁଛୁ ଏ କଥା ବଦଳି ଦେବା ପାଇଁ? ନା ନା ମନ୍ଥରା, ବଡ ପୁଅ ହେବ ରାଜା ହେବ, ଆଉ ବଡ ପୁଅ ଥାଉ ତ ସାନ କେମିତି ରାଜା ହେବ ମନ୍ଥରା? ଯାହା କହୁଛୁ ସତ ମନ୍ଥରା, ହେଲେ ରାଜାଙ୍କ ମନକୁ ମୁଁ କେମିତି ପରିବର୍ତ୍ତନ କରିବି ମନ୍ଥରା? ମୁଁ କିଛି ଭାବି ପାରୁନି। ठीक कहूची हेले मु राजा को परिवर्तन करिबे कि परी एबे तो राजा आसीबा समय होई गलानी ठीक अछि मु बुद्धि को
ପଡ଼ିବ। ଯେମିତି ହେଲେ ମୋତେ ରାଜାଙ୍କ ମନକୁ ପରିବର୍ତ୍ତନ କରାଇବାକୁ ପଡ଼ିବ। আজি শুভ মুহূর্ত পূর্বর তোমার প্রিয় মোর প্রিয় এ অযোধ্যাবাসীঙ্কর প্রিয় ଆଉ ସମସ୍ତଙ୍କ ଠାରୁ ସବୁ ରାଣୀଙ୍କ ମଧ୍ୟରୁ ତୁମେ ଯାହାକୁ ଅଧିକ ଭଲ ପାଉଛ ସେହି ପୁତ୍ର ରାମ ମୋ ପରିବର୍ତ୍ତେ ଅଯୋଧ୍ୟା ରାଜସିଂହାସନରେ ରାଜା ରୂପେ ଅଭିଷିକ୍ତ ହେବ। ପ୍ରଜାମାନଙ୍କ ମଧ୍ୟରେ ସୁଖ ବାଣ୍ଟିବ। ଏଭଳି ଶୁଭ ମୁହୂର୍ତ୍ତର କଥା ଖୁସିର କଥାରେ ତୁମେ ଅନ୍ତଃପୁରରେ ଏକାକୀ ଭାବରେ ନତମସ୍ତକ ହୋଇ କାହିଁକି ବସିଛ? ଏଭଳି ଖୁସି ମୁହୂର୍ତ୍ତରେ ତୁମେ ନତମସ୍ତକ ହୋଇ କାହିଁକି ବସିଛ? ମୋ କଥାରେ ଉତ୍ତର ଦଉନ ପୁଅ କୈକେୟୀ। खुशी मुहूर्त तमे तो अधिक खुशी होगा कथा ए कथा सुनी समस्त अपेक्षा और मो अपेक्षा तुम्हें जहाँ बेसी भल पाउच अंतर सहित भल पाउच मु जानी भरत को जन्म कर राम को जन्म न करी भरत को दूर कर मो राम को चारि पुत्र अधिक अंतर सहित भल पाओ से पुत्र अयोध्या राज सिंहासन अभिषिक्त राजा रूपे अभिषिक्त हेब या शुणी नतमस्तक दुखरे भांगी पड़ुछ कौन पाई वो कई कौन है तुमर
ଏଭଳି ଖୁସି ମୁହୂର୍ତ୍ତରେ ଦେଖିପାରୁଛ ତ ଅଯୋଧ୍ୟାବାସୀ ମାନେ ରାତ୍ର ଉଦାଗ୍ର ହୋଇ ଘରେ ଘରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି କିଭଳି ଆନନ୍ଦ ମୁହୂର୍ତ୍ତରେ ମାତି ରହିଛନ୍ତି। ମୋ କୈକେୟୀ ତୁମ ପୁତ୍ରଙ୍କର ରାଜା ହେବ। ଏ ରାଜା ହେଲେ ଅଯୋଧ୍ୟାବାସୀ ମାନେ ସୁଖରେ କାଳାଧିପାତ କରିବେ। ମୋ କୈକେୟୀ କାହିଁକି ଚୁପ୍ ରହିଛ? ମୋ କଥାର ଉତ୍ତର ଦଉନ କଣ ପାଇଁ? ମୋ କୈକେୟୀ ତୁମେ କିଛି କହୁନ ନା? ଏଇ ମୁହୂର୍ତ୍ତରେ କେବଳ ମୋ ପୁଅ ରାମ ପାଇଁ। ରାମ ଯେତେବେଳେ ଅଯୋଧ୍ୟା ରାଜା ହେବ ତା ପରିବର୍ତ୍ତେ ତୁମକୁ ଯାହା କଲେ ମାଗିବ, ଏମିତିକି ମୋ ଜୀବନ ମାଗିଲେ ମଧ୍ୟ ମୁଁ ତୁମକୁ ଅତିରେ ସମର୍ପଣ କରିବି। ପୁଅ କୈକେୟୀ ଚୁପ୍ ରହିଲ କାହିଁକି? ଏଡ଼େ ବଡ଼ କଥା କହିଲ ତମେ। ସତରେ ଦେଇପାରିବ ମତେ? ତମେ ଏଇ ମୁହୂର୍ତ୍ତ ତମେ ମତେ ଦେଇପାରିବ? ଦେଇପାରିବି କୈକେୟୀ। ମୁଁ ତୁମକୁ ଯାହା ମାଗିବ, ଏମିତିକି ମୋ ଜୀବନଟାକୁ ମାଗିଦେଲେ ମୁଁ ତୁମକୁ ଅତିରେ ସମର୍ପଣ କରିଦେବି। ଆଏ ଯାହା ମୁଁ ମାଗିବି ଦେବା ହେ ତୁମେ ଯେତେବେଳେ ମତେ କହୁଛ ତମ ଅନ୍ତର ସହିତ ଦବା ପାଇଁ, ତାହେଲେ ତମକୁ ଆଗେ ଶପଥ କରିବାକୁ ପଡିବ। ହଁ, ମୋର ପୁତ୍ର ରାଜା ରାମ ରାଜା ହେବ। ଏଇ ଖୁସି ମୁହୂର୍ତ୍ତରେ ମୁଁ ତୁମକୁ ଏଇ କଥା ଦେଇପାରିବି? ଠିକ ଅଛି କୈକେୟୀ, ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି କୈକେୟୀ, ତୁମେ ଏଇ ଶୁଭ ମୁହୂର୍ତ୍ତରେ ଯାହା ମାଗିବ ମୁଁ ଅଚିରେ ତୁମକୁ ସମର୍ପଣ କରିବି। କୁହ କୈକେୟୀ, କଣ ମାଗିବାକୁ ଚାହ? ତାହେଲେ ରାମ ରାଜା ହେବା ପୂର୍ବରୁ ତମେ ମତେ ଯୋଉ ବର ଦେଇଥିଲ, ତମେ ସେ ବରକୁ ମତେ ଫେରେଇ ପାରିବ? ସେତେବେଳେ ମୁଁ ମନେ ପକେଇ ଦଉଛି, ସମ୍ବରାସୁର ବୋଧ କରିବାକୁ ସମୟରେ ମୁଁ ଅର୍ଥକୁ ଅଟକେଇ ରଖି ତମର ଯେତେ ଅସୁବିଧା ପଡ଼ିଲେ ବି ମୁଁ ତମକୁ ସାହାଯ୍ୟ କରିଥିଲି। କହିଥିଲେ ନା ତମେ ମତେ ବର ଦେବ ବୋଲି? ସେ ବର ମତେ ଆଜି ଦିଅ। ସମ୍ବରାସୁର ଯୁଦ୍ଧ ସମୟରେ ତୁମେ ଯୋଉ ଅସୀମ ସାହସ ନେଇ ମତେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲ, ମୁଁ ସେଇ ସମୟରେ ମୁଁ ତୁମକୁ ବର ପ୍ରଦାନ କରିବାକୁ କହିଥିଲି, କିନ୍ତୁ ତମେ ମତେ କହିଥିଲ ମୋର ଏବେ ଦରକାର ନାହିଁ, ଦରକାର ହେଲେ ମୁଁ ତୁମକୁ ମାଗିବି। ମନେ ଅଛି କୈକେୟୀ? ମୁଁ ଏବେ ବି କହୁଛି, ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି, ମୁଁ ସତ୍ୟ ସନ୍ଧ ବଂଶର ଦାୟଦ। ଏଠି ସମସ୍ତେ ସତ୍ୟ କରି ନିଜ ଜୀବନକୁ ତିଳ ତିଳ କରି ଦେଇଛନ୍ତି। ତେଣୁ ମୁଁ ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି, ମୋ ପୁତ୍ର ଅଯୋଧ୍ୟାରେ ରାଜା ହେବ। ଏଭଳି ଖୁସି ମୁହୂର୍ତ୍ତରେ ତୁମେ ଯାହା ମାଗିବ ମୁଁ ତୁମକୁ ଅତିରେ ସମର୍ପଣ କରିବି। ପ୍ରଥମ
ଲାଗୁଛି ତମେ କହିଥିଲ ନା ତମ ମୋର ପୁତ୍ର ହେଲେ ଏ ଅଯୋଧ୍ୟାରେ ତୁମେ ନିଶ୍ଚିତ ତାକୁ ରାଜା କରେଇବ। ତାହେଲେ ସିଏ ଥାଉ ଥାଉ ତୁମେ ରାମକୁ ରାଜା କରିବ। ତମେ ପରା ସତ୍ୟସଙ୍ଗ ବଂଶରେ ଜନ୍ମ ଦେଇଛ। ଯାହା କୁହ ଆଉ ତୁମେ ସେଇଆ ପାଳନ କର। କଣ କହିବାକୁ ଚାହ? ଆରେ ମୁଁ ଜାଣିଛି ତୁମେ ଯାହାକୁ ରାଜା କରିବାକୁ ଚାହୁଁଛ ସେ ହେଉଛି ରାମ। କାରଣ ଚାରି ପୁତ୍ରଙ୍କ ଭିତରେ ତମେ ସବୁଠୁ ବେଶୀ ଭଲ ପାଅ ସେ ହେଉଛି ରାମ। ତ ରାମ ତ ରାଜା ହେବ, ଏତେ ସନ୍ଦେହ କରିବାରେ କଣ ଅଛି? ତୁମେ ସତ୍ୟ କରିଥିଲ। ସତ୍ୟ କରିଛି। ମୁଁ ସେ ବରକୁ ଆଜି ତୁମକୁ ମାଗିବାକୁ ଚାହୁଁଛି। ଦେଇପାରିବ ମତେ ସେ ବର? ନିଶ୍ଚିତ ଭାବେ ଦେବି। ଏବେ ବି ମଧ୍ୟ ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି ଏ ରାଜା ଦଶରଥ ମୋର ପୁତ୍ର ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବା ପୂର୍ବରୁ ମୁଁ ତୁମକୁ ଯାହା ମାଗିବ, ଏମିତିକି ରାଜା ଦଶରଥର ଜୀବନ ମାଗିଲେ ମଧ୍ୟ ମୁଁ ତୁମକୁ ଅଚିରେ ସମର୍ପଣ କରିବି। କୈକେୟୀ, ଅଚିରେ ସମର୍ପଣ କରିବି। କୁହ କେଉଁ ବର ମତେ ମାଗିବାକୁ ଚାହୁଁଛ? ଠିକ ଅଛି, ମୁଁ ତାହେଲେ କହୁଛି ଶୁଣ। ମତେ ଦୁଇଟି ବର ଦେଇଦବ। ଏହି ସମୟରେ କୁହ ରାମ 14 ବର୍ଷ ବନକୁ ଯିବ। ଏ ଅଯୋଧ୍ୟାରେ ରାଜସିଂହାସନରେ ରାଜତ୍ୱ କରିବାକୁ ଚାହୁଁଛ କୈକେୟୀ? ରାମଚନ୍ଦ୍ର 14 ବର୍ଷ ବନବାସ ଯିବ ଏବଂ ତୁମର ପୁତ୍ର ଭରତ ଏ ରାଜସିଂହାସନରେ ଅଭିଷିକ୍ତ କୈକେୟୀ। ତମେ ମା ନା ରାକ୍ଷସୀ କୈକେୟୀ? ତମେ ମା ନା ରାକ୍ଷସୀ କୈକେୟୀ? ନା ତମେ ଜଣେ ପିଶାଚୀ? କୁହ କୈକେୟୀ, କୈକେୟୀ। ସମ୍ବରାସୁର ଯୁଦ୍ଧ ସମୟରେ ଦେବତାମାନଙ୍କୁ ରକ୍ଷା କରିବାକୁ ଯାଇ ମୁଁ ଜଣେ ନଦୀକରକୁ 750 ରାଇ ମଧ୍ୟରୁ ମୁଁ ତୁମକୁ ମୋ ଜୀବନ ଅପେକ୍ଷା ଅଧିକ ଭଲ ପାଉଥିଲି କୈକେୟୀ। କାହିଁକି ଜାଣ? ତମେ ଜଣେ ସବୁ ନାରୀ ଅପେକ୍ଷା ବିରାଜନା, ସବୁ ବିରୁଦ୍ଧରେ ପାରଙ୍ଗମ ଥିଲ। ତେଣୁ ମୁଁ ତୁମକୁ ବହୁତ ଭଲ ପାଏ। ସେଥିପାଇଁ ସମ୍ବରାସୁର ଯୁଦ୍ଧରେ ମୁଁ ତୁମକୁ ନେଇଥିଲି। ଆଉ ତମେ ମଧ୍ୟ ବହୁତ ସାହାଯ୍ୟ କରିଥିଲ। ସେହି ସାହାଯ୍ୟ ପରିବର୍ତ୍ତେ ମୁଁ ତୁମକୁ ଖୁସିରେ ଭର ଦେବାକୁ କହିଥିଲି। ତମେ ବହୁତ ଭଲ କୈକେୟୀ। ଏକ ଭଲ ପାଇବାର ସୁଯୋଗକୁ ନେଇ ତମେ ଯଦି ମତେ ମାୟା ରଚନା କରିଦେଲ କୈକେୟୀ,
ମୁଁ ତମ ହାତ ଧରୁଛି କହିକି ମୁଁ ତୁମକୁ ମୋ ପୁତ୍ର ରାମକୁ ବନବାସ କରିବା ପାଇଁ ଦିଅନ୍ତୁ। ତମେ ମାର ହୃଦୟଟା ଚିନ୍ତା କର, ହୃଦୟଟା ଚିନ୍ତା କର କହିକି ମୁଁ ତମକୁ ହାତ ଧରି ନିବେଦନ କରୁଛି। ଏ ବରକୁ ତମେ ଫେରାଇ ନିଅ କହିକି। ନା ରାଜା ନା, ତମେ ତ ସତ୍ୟସନ୍ଧ ବଂଶରେ ଜନ୍ମ ହୋଇଛ। ତମ ପୂର୍ବରୁ ଯେତେ ରାଜା ଥିଲେ ସମସ୍ତେ ସତ୍ୟରେ ପାଳନ କରୁଥିଲେ। ତମେ ଅସତ୍ୟ ହବ କେମିତି ରାଜା? ସମସ୍ତେ ମୋତେ ଅସତ୍ୟର କହିବା କରନ୍ତୁ, କିନ୍ତୁ ମୁଁ ମୋ ରାମକୁ ବନବାସ ପଠେଇ ପାରିବି। অযোধ্যার সমস্ত প্রধানମାନଙ୍କ সহিত পাত্র মন্ত্রী প্রতিষ্ঠ সমস্ত মুনি ঋষি ମାନଙ୍କୁ ନିମନ୍ତ୍ରଣ କରି ଆଣିଥିଲି। କାରଣ ରାତ୍ର ପାଇଥିଲେ ଆଉ କେଡ଼େ ସ୍ୱପ୍ନ ଫୁଟେ ମୋର ପୁତ୍ର ଅଯୋଧ୍ୟା ରାଜ ସିଂହାସନ ମୋ ପରିବର୍ତ୍ତେ ରାଜା ହବ। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି କହିକି ମୁଁ ତୁମକୁ ହାତ ଯୋଡ଼ି ନିବେଦନ କରୁଛି। ହେ ରାଜା ଦଶରଥ ତୁମକୁ ଅନୁରୋଧ କରୁଛି କହିକି ତୁମର ସେଇ ମାତୃତ୍ୱ ହୃଦୟର ଚିନ୍ତା କର। ଆରେ ତମେ ପୁରା ମୋ ଅପେକ୍ଷା ବେଶୀ ଭଲ ପାଉଥିଲ। ତମେ ପୁରା ଦେଖିଥିଲ ନା ଯେତେବେଳେ ବିଶ୍ୱାମିତ୍ର ମୁନି ତାଙ୍କ ଜାଗ ରକ୍ଷା କରିବାକୁ ଯେତେବେଳେ ଦୁଇ ଭାଇକୁ ନେଇଗଲେ କେଡ଼େକ ମୁହୂର୍ତ୍ତ ନୁହେଁ ସେ ସମୟକୁ ମୁଁ କେତେ କଷ୍ଟରେ କଣ୍ଠିପାତ କରିଛି। ତମେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲ କହିକେଇ। ସେଦିନ କଥା ତୁମର ମନ ନାହିଁ କହିକେଇ। ତୁମକୁ ଅନୁରୋଧ କରୁଛି କହିକେଇ ତମେ ଯେ ବୁଝିବାକୁ ଚେଷ୍ଟା କର। ঠিক দশরথ ঠিক তোর রাজ পড়ো জানে রাজা দশরথ আদি রানীଙ୍କୁ ଭଲ ପାଇବାର ପରିଣାମ ଜାଣିଛି। ଯେଉଁମାନେ ନାରୀକୁ ବିଶ୍ୱାସ କରନ୍ତି ଆଜି ଏମିତି এই দশরথ ভଳି ভগবান মোରି ପୁଅକୁ ଛାଡ଼ି ଦିଅନ୍ତି। ଆଜି ମୁଁ ସେ ଭାବୁଛି ମୋ ପୁଅ ରାମ এই କର୍ତ୍ତବ୍ୟମୟ ପଥରେ ଏମିତି ବଢ଼କୁ ଯିବ। କେଉଁ ପ୍ରଣାଳୀ କହିବେ ତୁ ରାଜ ସିଂହାସନ ପରିବର୍ତ୍ତେ তোর জানো ভাই ଆଉ ତୁ 14 ବର୍ଷ ପାଇଁ ବନବାସ ଯିବୁ। ଏ ବିକୃତ ହୃଦୟ ଚିନ୍ତା କର
କେଉଁ ପିତା କଣ କେବେ ତା ପୁତ୍ରକୁ କହିବ ତୁ ଏ ରାଜପୋଷାକ ଛାଡ଼ି ତୁଳି ତୋର ଶଯ୍ୟାକୁ ପରିତ୍ୟାଗ କରି ଖଣ୍ଡକମୟ ପଥରକୁ ଗପ এই কথা তুমি কইପାରିবনি কইকেই ମୁଁ କହିବି ରାମ ବନବାସକୁ ଯିବ କଇକେଇ ବସ ଏଇଠି ବସ ମୁଁ ତମ ସମ୍ମୁଖରେ ମୁଁ ରାମକୁ କହିବି ମୁଁ ରାମକୁ କହିବି ଯାଅ ରାମ ଏ ରାତ୍ର ପାହିବା ପୂର୍ବରୁ ଏବେ ବନକୁ ଚାଲି ଯାଅ ତୁ ତ ହୁଏ ଆଉଥରେ ଚିନ୍ତା କର କଇକେଇ ଖବର ମୋତେ ଭାରତ ପ୍ରତି କେମିତି ତାକୁ କହିବ ମୁଁ ତ ଅନୁରୋଧ କରୁଛି କଇକେଇ ସେ ଭୁଲ କର ନା କଇକେଇ ସେ ଭୁଲ କର ନା ରାମ ଆସ ରାମ ଆସ কইকেই ডাকন্তে রাম হইরে করে সয়ে হইরে করে जननी जन्मभूमिश्च स्वर्गादपि गम्यते मां ए अधमर प्रणाम महिमा करन्तु कौन होइछि मां रात्र पाहिले अयोध्या कटकर चक्रवर्ती सम्राट हेमु अयोध्या परे आज आनंदर उच्चाट लहरी स्थान स्थान में रंभा वृक्ष एवं मंत्रध्वनि आज फाटी पड़ुछ अयोध्या नगरी देवालय घंट घंटार नाद एभली एक आनंद मुखर परिस्थिति पिताश्री मुखमंडल आज श्रीहीन हो जाए कहीं माँ कहीं विषादर छाया कह माँ तोरी पूर्व पुरुष माने ठीक यहीपरी पवित्र सूर्य वंश को रक्षा करी भगीरथ भली जड़े बालकटीए सी तो पुणे पितृवंश को उद्धार करते तोते आज से परीक्षा दबाक पड़ो राम
ମା ଏଭଳି ଗୋଟେ ଆନନ୍ଦ ମୁଖର ପରିସ୍ଥିତିରେ ଆପଣଙ୍କର ଏଭଳି ଦୁଇ ପାକ୍ଷିକ କଥାବାର୍ତ୍ତା କାହିଁକି ମା? କ'ଣ ହୋଇଛି ମା? ସମସ୍ତ ବୃତ୍ତାନ୍ତ ମୋତେ ବୁଝାଇ କୁହ। ମୁଁ ହେଉଛି ସେଇ ସତ୍ୟ ସନ୍ଧ ବଂଶର ଦାୟଦ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ଆଜ୍ଞା ଦେବେ ମୁଁ ତାକୁ ଅଚିରେ ପାଳନ କରିବି। କୁହନ୍ତୁ ମା। ସତ୍ୟ କରିଦେଲୁ, ପାଳନ କରିବୁ ତ? ଅବଶ୍ୟ ମା, ସେ ଧୈର୍ଯ୍ୟ ତୋର ଅଛି ନା ମୋ? ନିଶ୍ଚିତ। ମୋର ସତ୍ୟ ନୁହଁ, ତୁମ ପିତାଙ୍କର ସତ୍ୟ। ତୋରି ପ୍ରତି ତୋ ପିତା ଏ ସତ୍ୟ କରିଛନ୍ତି। ମା ମୁଁ କହୁଛି ତାହେଲେ ତୁମେ ଶୁଣ ରାମ। আরে কইকে বইলে না পুনরাম চন্দ্রে পুনরাম চন্দ্র হে তুমি মনে বহত হইও হরেন্দ্র চতুর্দশে সংঘর্ষর হে মুনিবে ରାମ, ତୋ ପିତା ପୂର୍ବରୁ ସତ୍ୟ କରିଥିଲେ। ଭରତ ଏ ଅଯୋଧ୍ୟାରେ ରାଜା ହେବ, ଆଉ ରାମ 14 ବର୍ଷ ବନକୁ ଯିବ। ଆଉ ସେ ସମୟ ଆସି ପହଞ୍ଚି ଯାଇଛି ରାମ। ତେଣୁ ରାଜା ଏକଥା କହିପାରୁନାହାନ୍ତି ତମକୁ। ତୁ ହଉଛୁ ସତ୍ୟସନ୍ଧ ବଂଶରେ ଜନ୍ମ ହୋଇଛୁ ରାମ। ରତିଶାସ୍ତ୍ରରେ ତୁ ହଉଛୁ ପଣ୍ଡିତା। ତେଣୁ ପିତାଙ୍କର ବାଣୀ, ଯିଏ ପିତାଙ୍କର ବାଣୀକୁ ରକ୍ଷା ନ କରନ୍ତି ସେ ଅଧର୍ମ ପୁତ୍ର ହୁଅନ୍ତି। ତେଣୁ ତୁ ବନବାସ କରିବାକୁ ଯିବୁ ରାମ। ସତ୍ୟ ରକ୍ଷା କରିବାକୁ ତତେ ପଡିବ। ପିତା ସତ୍ୟ ତତେ ରକ୍ଷା କରିବାକୁ ପଡିବ। ମୁଁ ଏହା ବିଚାର କରିଛି ରାମ। এই কথা মা, ମୁଁ ଅଯୋଧ୍ୟାରେ ରାଜା ହେବା ପରିବର୍ତ୍ତେ 14 ବର୍ଷ ପାଇଁ ବନବାସ ଯିବି। ମୋର ସାନୁଜ ଭରତ ଅଯୋଧ୍ୟାରେ ଚକ୍ରବର୍ତ୍ତୀ ସମ୍ରାଟ ହେବ। ଏ ତ ଅତି ଆନନ୍ଦର କଥା ମା। ମୁଁ ହେଉଛି ଭରତର ଅଗ୍ରଜ। ଅଗ୍ରଜ ହେଉଛି ପିତୃ ସମାନ ଏବଂ ପିତୃ ସବୁବେଳେ ପୁରୁଷର ଉତ୍ତରୋତ୍ତର ଉନ୍ନତି ଚିନ୍ତା କରେ। ତେଣୁ ଭରତ ଅଯୋଧ୍ୟାରେ ରାଜା ହେଲେ ମୋର କିଛି ଅବଶୋଷ ନାହିଁ ମା। ଯଦି ପିତାଶ୍ରୀ ସତ୍ୟ କରିଛନ୍ତି ମୁଁ 14 ବର୍ଷ ପାଇଁ ବନବାସ ଯିବି, ଏଥିରେ ମୋର କୌଣସି ଆପତ୍ତି ନାହିଁ ମା। ହେଲେ ମା, ପିତାଶ୍ରୀ ଏବେ ମୋର ବୃଦ୍ଧ ବୟସରେ ସବୁ ପିତାଶ୍ରୀଙ୍କର ଇଚ୍ଛା ଥାଏ ତାଙ୍କର ପୁତ୍ର କିପରି ତାଙ୍କର ସେବା କରିବ। ସେ ସେବାରୁ ତ ମୋତେ ନିବୃତ୍ତ କଲେ ମା। ହେଲେ ଆପଣ ଯେପରି ମୋ ପିତାଶ୍ରୀଙ୍କର ଟିକେ ସେବା କରିବେ ମା, ସେବା କରିବେ। ଏବଂ ସୀତା ମାତ୍ର 12 ବର୍ଷ ହବ ଅଯୋଧ୍ୟାକୁ ଆସିଛି। ସେ ଆପଣଙ୍କର ଦୁହିତି ସମାନ।
ତା ପ୍ରତି ମଧ୍ୟ ଆପଣ କଦାପି ହେଲେ ରୋଷ କରିବେ ନାହିଁ। ଏବଂ ମୋର ମାତା କୌଶଲ୍ୟା, ତାଙ୍କୁ ମଧ୍ୟ ଆପଣ କଦାପି ହେଲେ ଅସମ୍ମାନ କରିବେନି ମା। ତାଙ୍କୁ ନିଜର ଭଗିନୀ ରୂପରେ ଏ ଅଯୋଧ୍ୟାରେ ଟିକେ ସେବା ଦେବେ। ମୋର ସାନୁଜ ଭରତ ରାଜକାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସେ ରାଜକାର୍ଯ୍ୟ କ'ଣ ଜାଣେ ନା ମା। ମୁଁ ତ 14 ବର୍ଷ ପାଇଁ ବନବାସ ଚାଲିଯିବି। ତେଣୁ ବଡ଼ ଭାଇର କର୍ତ୍ତବ୍ୟ କରିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ ମା। ଆପଣ ଭରତକୁ ଟିକେ ତିଆରିବେ, ସେ ଏପରି ପ୍ରଜାମାନଙ୍କୁ କଷ୍ଟ ନ ଦେବ। ଆଉ କାହିଁକି ବିଳମ୍ବ କରିବେ? ସୂର୍ଯ୍ୟବଂଶ କଳଙ୍କିତ ହେବା ପୂର୍ବରୁ ଏହି କ୍ଷଣି ଏହି ରାତ୍ରରେ ମୁଁ ଏ ଅଯୋଧ୍ୟା ଘରକୁ ଛାଡ଼ି ଚାଲିଯିବି ମା। ଆସୁଛି ମା, ମୋର ପ୍ରଣାମ ଘନା କର। ପିତାଶ୍ରୀ, କାହିଁକି ବୀର ସମନରେ ଏଠାରେ ବସିଛନ୍ତି? ଭରତ କ'ଣ ଆପଣଙ୍କର ପୁଅ ନୁହେଁ? ସତ୍ୟ ସନ୍ଧ ବଂଶର ଦାୟଦ ମୁଁ। ସତ୍ୟ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ମୋରି ବଂଶର ରାଜା ଭଗୀରଥ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ବିଷ୍ଣୁଙ୍କର ନଖ କୋଣରୁ ଗଙ୍ଗାଙ୍କୁ ମର୍ତ୍ତ୍ୟପୁରକୁ ଆଣିଥିଲେ। ମୋରି ବଂଶର ରାଜା ରଘୁ ସତ୍ୟ ରକ୍ଷା କରିବା ପାଇଁ 999 ରାଣୀଙ୍କୁ ବ୍ରାହ୍ମଣଙ୍କୁ ଦାନ କରିଥିଲେ। ମୋରି ବଂଶର ରାଜା ସଗର ସଂସାରରେ ସପ୍ତ ସାଗର ଖନନ କରିଥିଲେ। ଏବଂ ମୋରି ବଂଶର ରାଜା ଦିলীପ ସତ୍ୟ ରକ୍ଷା କରିବା ପାଇଁ ଯାଇ ଏକ ପୁତ୍ରକୁ ପାଇବା ଆଶାରେ ନିଘୋର ବନସ୍ତ ମଧ୍ୟରେ ବଶିଷ୍ଠ ଋଷିଙ୍କ ଆଶ୍ରମରେ ନନ୍ଦିନୀ ଗାଈକୁ ସେବା ଯୋଗାଇ ତାଙ୍କୁ ପ୍ରସନ୍ନ କରି ଏକ ଅତି ପ୍ରତାପୀ ପୁତ୍ର ଜନ୍ମ କରିଥିଲେ ରଘୁ। ସେହି ବଂଶରେ ଜନ୍ମ ହୋଇ ମୁଁ କିପରି ସତ୍ୟ ଭଗ୍ନ କରିବି ପିତାଶ୍ରୀ? ଆଉ ମନ ଦୁଃଖରେ ବସନ୍ତୁ ନାହିଁ। ମୁଁ ରାଜା ହୋଇଥାନ୍ତି, ଏବେ ଭରତ ରାଜା ହେବ। କାହିଁକି ଆଉ ବିରସ ବଦନ ପିତାଶ୍ରୀ? ଭରତର ରାଜ୍ୟାଭିଷେକ କରିବା ପାଇଁ ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ମୁଁ କାହିଁକି ବିଳମ୍ବ କରିବି? ଏହି କ୍ଷଣି ଚାଲି ଯାଉଛି ସେଇ ନିର୍ଭୁଲ ଅରଣ୍ୟ ମଧ୍ୟକୁ। ଆସୁଛି ପିତାଶ୍ରୀ। ଯଦି ଅଧମ ଆପଣଙ୍କ ନିକଟରେ କିଛି ଦୋଷ କରିଥାଏ, ଆପଣ ମୋର ଦୋଷକୁ ସବୁ କ୍ଷମା କରିବା ହୁଅନ୍ତୁ ପିତାଶ୍ରୀ। ମୁଁ ଅପେକ୍ଷା କରିଥିବି 14 ବର୍ଷର ସେ ଅନ୍ତିମ ଦିନକୁ, ଯେଉଁଦିନ ବନବାସରୁ ଫେରି ଆପଣଙ୍କର ସେଇ ସ୍ନେହଭରା ଚୁମ୍ବନ ପାଇବେ ପିତାଶ୍ରୀ।
ଶୁଣିଛି ଏହା ତ ସତ୍ୟ। ସତ୍ୟ ମା, ମୋର ମଧ୍ୟମ ମାତା କୈକେୟୀ ପିତାଶ୍ରୀଙ୍କ ନିକଟରେ ଦୁଇଟି ବର ମାଗି ନେଇଛନ୍ତି। ପ୍ରଥମ, ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସ ଯିବ, ଏବଂ ଦ୍ୱିତୀୟ, ମୋର ସାନୁଜ ଭରତ ଅଯୋଧ୍ୟାରେ ରାଜା ହେବ। ମୁଁ ହେଉଛି ସତ୍ୟ ସନ୍ଥ ବଂଶର ନାୟକ। ସତ୍ୟ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ଯିବା ପୂର୍ବରୁ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଆସିଛି। କ'ଣ ସବୁ ହେଇଗଲା ପୁତ୍ର? ରାତ୍ର ପାଇଥିଲେ ରାଜା ହେଇଥାନ୍ତୁ, ଏବେ କୈକେୟୀ ଏମିତି କି ଅବିଚାର କଲେ? ତତେ 14 ବର୍ଷ ପାଇଁ ଘରକୁ ଫେରେଇଲେ, ଆଉ ତୁ ମଧ୍ୟ ସେଇ କଥାରେ ରାଜି ହେଇଗଲୁ। ନା ନା ମା, କୈକେୟୀ ମାଙ୍କର ଏଠି କୌଣସି ଦୋଷ ନାହିଁ। ଏସବୁ ହେଉଛି ବିଧିର ବିଧାନ। ଭଲ ପଟରେ ଯାହା ଲେଖା ହେଇଥାଏ ତାକୁ କିଏ ବା ଆଣ କରିପାରେ ମା? ମୋ ଭାଗ୍ୟରେ ବୋଧହୁଏ ଲେଖା ହେଇଥିଲା 27 ବର୍ଷ ବୟସରେ ବନବାସର ଯୋଗ। ସେଥିପାଇଁ ଆଜି ବନବାସ ହେବାକୁ ପଡ଼ିଛି ମା। ମା, ଏଥିରେ କାହାର ଦୋଷ ନାହିଁ ମା। ଏହା ହେଉଛି ସବୁ ବିଧାତାର ବିଧି ବିଧାନ ମା। ପୁତ୍ର ରାମଚନ୍ଦ୍ର, ତୁ ଯଦି ଯିବା ପାଇଁ ସତ୍ୟ କରିଛୁ, ତାହେଲେ ତୋ ସହିତ ଲକ୍ଷ୍ମଣକୁ ମଧ୍ୟ ନେଇକି ନା, ଲକ୍ଷ୍ମଣ କାହିଁକି ଯିବ? ସତ୍ୟ ମୋ ପାଇଁ ହେଇଛି। ଲକ୍ଷ୍ମଣ ମୋ ସାନୁଜ, ମୋ ପ୍ରାଣସୀ, ସେ କାହିଁକି ମୋ ସହିତ ବନକୁ ଯିବ? ସତ୍ୟ ହୋଇଛି ମୋ ପାଇଁ। 14 ବର୍ଷ ପର୍ଯ୍ୟନ୍ତ କଣ୍ଟକୀର ପଥିକ ହେବା ମୋ ଭାଗ୍ୟରେ ଲେଖା, ମୋ ସାନୁଜ ଭାଗ୍ୟରେ ଲେଖା ନାହିଁ। ଏ ରାଜକୀୟ ମର୍ଯ୍ୟାଦା, ରାଜକୀୟ ଭାବ ମର୍ଯ୍ୟାଦା, ରାଜକୀୟ ପୋଷାକ ଏସବୁକୁ ପରିତ୍ୟାଗ କରି ମୋତେ ଅରଣ୍ୟକୁ ଯିବାକୁ ପଡ଼ିବ। ତା କ'ଣ ମୋର ସାନୁଜ ସହ୍ୟ କରିପାରିବ ମା? ନା ନା ମା, ମୋ ସାନୁଜ ଅରଣ୍ୟକୁ ଯିବା କଥା ଆପଣ ମୋତେ କୁହନ୍ତୁନି। ଯେତେବେଳେ ସୁଶୃଙ୍ଗ ମୁନି ଚଳୁ ଦେଇଥିଲେ, ତୋ ମା ମଧ୍ୟ ବାଦ ଦେଇଥିଲେ 2 ଭାଗ ଧରିକି, ସେଥିରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଲକ୍ଷ୍ମଣ ତୋର ଯେତେବେଳେ ତୁ ଯାଏ ତାର ସାଙ୍ଗରେ, ସେ ତୋ ପଛରେ ମଧ୍ୟ ଯାଏ। ତୁ କେମିତି ତାକୁ ଛାଡ଼ିକି ଚାଲିଯିବୁ? ତୁ ତାକୁ ମଧ୍ୟ ସାଙ୍ଗରେ ନେଇକି ଯା, ତୋ ସେବା ସେ କରିବ। ଲକ୍ଷ୍ମଣ ମଧ୍ୟ ସତର୍କ କରିଛି, ତୁ ତାକୁ ସାଙ୍ଗରେ ନେଇକି ଯା ବାବୁ, ତୁ ସାଙ୍ଗରେ ତାକୁ ନେଇକି ଯା। ରାମଚନ୍ଦ୍ର, ମୁଁ ଲକ୍ଷ୍ମଣକୁ ଡାକି ଦେଉଛି, ତୁ ତା ସବୁ ସମ୍ବନ୍ଧରେ ତାକୁ ନେଇକି ଯା। ଲକ୍ଷ୍ମଣ, ଲକ୍ଷ୍ମଣ। ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାତା, ଏ ଅସମୟରେ କାହିଁକି ଡକାଇଲେ ମାତା ମତେ? ଏ ରାତ୍ର ଅଧୟରେ କାହିଁକି ଡକାଇଲେ? ରାମ ବନେ ଯାଉଅଛି ଶୁଣ Hare Krishna
ପୁତ୍ର ଆପଣ ସୁମିତ୍ରା ମାତା ତ? ଯଦି ଆପଣ ସୁମିତ୍ରା ମାତା, ଏଭଳି କଟୁବାକ୍ୟ ଆପଣଙ୍କ ମୁଖରୁ କିପରି ନିଶ୍ଚିତ ହେଉଛି? ପୁତ୍ର ଲକ୍ଷ୍ମଣ, ମା, ତୁ ଯିବୁ ବନକୁ, ତୁ ସବୁବେଳେ ଧନୁଷର ଧରି ଜଗି ରହିଥିବୁ ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଥିବୁ। ତାକୁ କେତେବେଳେ ତୋ ଠାରୁ ଅନ୍ତର କରିବୁ ନାହିଁ। ମା, ଦଶରଥ ପରି ତୁ ଥିବାକୁ ଯେବୁ ହେ। ଅଧିକ ଦାଣି ଜନକ ନନ୍ଦିନୀ ବନଗିରି ଆଏ ବନଗିରିରେ ଭିତାରିବୁ ଅଯୋଧ୍ୟା ନଗରୀ। ପୁତ୍ର ରାତ୍ର ପାଇଥିଲେ ମୋ ପ୍ରଭୁ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ। ପ୍ରତି ଘରେ ଘରେ ବ୍ରହ୍ମା ବୃକ୍ଷ, ପ୍ରତି ଘର ଘର ଅଗ୍ରଭାଗରେ ପୂର୍ଣ୍ଣ କୁମ୍ଭ। ହେଲେ ମାତା, ଆପଣ ଏଭଳି ବାକ୍ୟ କେମିତି କହୁଛନ୍ତି? ପୁତ୍ର ଲକ୍ଷ୍ମଣ, ମା, ତୁ ଏଠାରେ ଯେଉଁଭଳି ଦଶରଥଙ୍କ ଭଳି ଯଦି ସେବା କରୁଛୁ, ବନ ମଧ୍ୟରେ ମଧ୍ୟ ସେମିତି ସେବା କରିବୁ। ଆଉ ତାଠୁ ମୋତେ ଯେମିତି ସେବା କରୁଛୁ, ତାଠୁ ଅଧିକ ତୁ ସୀତାଙ୍କୁ ସେବା କରିବୁ। ଆଉ ବନ ମଧ୍ୟରେ ସଦା ସର୍ବଦା ଜାଗ୍ରତ ହୋଇକି ରହିଥିବୁ। ମା, ଆଉ ବନକୁ ସବୁବେଳେ ନିଜ ଭୁବନ ଭଳି ଭାବିବୁ। ପୁତ୍ର ମା, ଏମିତିକା କଥା କିପରି ହେଲା ମା? କୈକେୟୀ ଏମିତି ମା! ଉପଚକ୍ରାନ୍ତ କରିଛନ୍ତି। ପୁତ୍ର ପ୍ରଭୁ, ମାଙ୍କୁ କ'ଣ ପଚାରୁଛୁ? ମୁଁ ତ ଶୁଣୁ। କୈକେୟୀ ମାତା ପିତାଶ୍ରୀଙ୍କ ନିକଟରେ ଦୁଇଟି ବର ମାଗିଲେ। ପ୍ରଭୁ, ପ୍ରଥମ ହେଉଛି ରାମ 14 ବର୍ଷ ଅରଣ୍ୟକୁ ଯିବ ଏବଂ ଦ୍ୱିତୀୟ ବର ମୋର ସାନୁଜ ଅର୍ଥାତ୍ ତୋର ଅଗ୍ରଜ ଭରତ ହେବ ଏ ଅଯୋଧ୍ୟା କଟକ। ଏହା ହେଉଛି ବିଧିର ବିଧାନ। ମା କହୁଛନ୍ତି ତୁ କୁଆଡ଼େ ମୋ ସହିତ ବନକୁ ଯିବୁ? ପ୍ରଭୁ, ନା ନା ଲକ୍ଷ୍ମଣ, ନା ପ୍ରଭୁ, ଯୋଉଠାରେ ରାମଚନ୍ଦ୍ର ସେଠାରେ ଲକ୍ଷ୍ମଣ ତାଙ୍କ ପଦକୁ ସବୁବେଳେ ସେବା କରିବା ମୋର କର୍ତ୍ତବ୍ୟ। ପ୍ରଭୁ, ଲକ୍ଷ୍ମଣ, ବନସ୍ଥ ମଧ୍ୟରେ ଅନେକ କଣ୍ଟକିତ ପଥର ପଥିତ ହେବା ପାଇଁ ନା ପ୍ରଭୁ, ନା। ନାହିଁ। ତୁ ସେ ସମସ୍ତ ଚିନ୍ତାକୁ ମନରେ ଦୂରୀଭୂତ କର। ଅଯୋଧ୍ୟା ପରେ ତୁ ଆନନ୍ଦରେ ରହ। ପିତୃ ସତ୍ୟ ମୋ ପାଇଁ। ନା ପ୍ରଭୁ, ମୁଁ ଯିବି ବନସ୍ଥ ମଧ୍ୟକୁ। ତୁ ନା ପ୍ରଭୁ, ଟିକେ ଶୁଣନ୍ତୁ ମୁଁ ଯାହା କହୁଛି। କୈକେୟୀ ଭରତ ସହ କରିବି ନିଧନ ରେ କରିବି ନିଧନ। ସୀତାଗେନି ଅଭିଷେକ ହୁଅନ୍ତୁ ଆପଣ ଇମ୍ଫାବନେ ଯିବା ହେବେ ଅଯୋଧ୍ୟା। ମତେ ଥରେ ମାତ୍ର ଆଦେଶ ଦିଅନ୍ତୁ, ମୁଁ ଯାଇ କ୍ଷଣକ ମାତ୍ରରେ ଭରତ ସେ ପିଶାଚୁଣୀ ମାତା ଭରତ କୈକେୟୀ ଏବଂ ଭ୍ରାତାଦ୍ରୋହୀ ଭରତ ସହିତ ନିଧନ କରିବି। ମୁଁ ଦେଖିବି ପ୍ରଭୁ ଆପଣଙ୍କ ମାତା ସୀତାଙ୍କୁ ଘେନି ଏ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୁଅନ୍ତୁ। ଏ ଲକ୍ଷ୍ମଣ ସହିତ ଦେଖିବି କିଏ ପ୍ରତିବାଦ କରୁଛି। ପ୍ରଭୁ, ତୁମେ କ'ଣ ପାଗଳ ହୋଇଯାଇଛ? କ୍ରୋଧବଶ ହୋଇ ଏ କିପରି ଶବ୍ଦ ପ୍ରୟୋଗ କରୁଛ? ସୁମିତ୍ରା ମା ଯେପରି ତୁମର ମା, କୈକେୟୀ ମାତା ମଧ୍ୟ ମା। ପ୍ରଭୁ, ମୁଁ ଯେପରି ତୁମର ଅଗ୍ରଜ, ଭରତ ମଧ୍ୟ ତୁମର ସେପରି ନା ଅଗ୍ରଜ। ପ୍ରଭୁ, ତୁମେ ଏଭଳି ବାକ୍ୟ କୁହନି। ତୁମେ ଯଦି ମୋ ସହିତ ବନକୁ ଯିବା ପାଇଁ ଇଚ୍ଛୁକ, ପ୍ରଭୁ ତେବେ ଆସ। ରାତ୍ର ପାହିବା ପୂର୍ବରୁ, ସୂର୍ଯ୍ୟ ବଂଶ କଳଙ୍କିତ ହେବା ପୂର୍ବରୁ ଆମେମାନେ ଏ ଅଯୋଧ୍ୟାପୁରକୁ ପରିତ୍ୟାଗ କରି ଘୋର ବନସ୍ଥ ମଧ୍ୟକୁ ଚାଲିଯିବା। ଯାହା ଆଜ୍ଞା ପ୍ରଭୁ ଆପଣଙ୍କର। ଏଠାରେ ରହିଥିଲେ ମଧ୍ୟ ଆପଣଙ୍କର ପଦ ସେବା କରିଥାନ୍ତି, ବନସ୍ଥରେ ମଧ୍ୟ ଆପଣଙ୍କ ସେ ପଦ ସେବା କରିବି। ମୋର କୌଣସି ଦୁଃଖ ନାହିଁ ପ୍ରଭୁ, ଚାଲନ୍ତୁ ପ୍ରଭୁ। ଅନେକ କ୍ରୋଧ
ମା